ତୁ ବାବାଙ୍କୁ ଡରୁଛୁ? ବାବାଙ୍କୁ ଡରୁଛୁ? ହଁ ଡରୁଛୁ କି ମା? ହଁ ଆଉ କାନ୍ଦୁଛୁ କାହିଁକି? ବାବାଙ୍କୁ ଦେଖି କାନ୍ଦୁଛୁ କଣ ପାଇଁ? ଡରୁଛୁ କି ମା? ଡରୁଛୁ? ହଁ ବାବା କଣ କହିଲେ? ବାବା କଣ କହିଲେ? ବାବା କଣ କହିଲେ ତତେ ଧରିକି? କଣ କହିଲେ? କଣ କହିଲେ? ହଁ ବୁଲିଯିବା? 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 ଆଉ ବାବାଙ୍କୁ ନାମ ହେଲ? ହେଇଛ? ନାମ ହେଇଛ? ବାବାଙ୍କୁ ନାମ ହେଇଛ? କେମିତି ନାମ ହେଲ? କେମିତି ନାମ ହେଲ? କେମିତି? ଦି ହାତରେ ହଁ ଏମିତି ନାମ ହେଲ? ହଁ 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 ହଉ ପାଟିରେ ଆଉ ହାତ ପୁରାଅନି ହେଲା। ହୁଁ ଆଉ ଟିକେ ନାମ ହେଇଗଲ। ଆଉ ଟିକେ ନାମ ଦି ହାତରେ ନାମ ହୁଅନ୍ତି କେମିତି? କେମିତି ନାମ ହୁଅନ୍ତି? କେମିତି ନାମ ହୁଅନ୍ତି? ହଁ